Hello friends, welcome to Be Smart। ଆଜିକାଲି ଫୋନ୍ ଆମମାନଙ୍କ ପାଇଁ ବହୁତ ଜରୁରୀ ଜିନିଷ ଅଟେ, କିନ୍ତୁ ଏହାର ଅଧିକ ବ୍ୟବହାର ଆମ ପାଇଁ କ୍ଷତିକାରକ ହୋଇପାରେ। 95% ଲୋକ କାମ କରୁଥିବା ସମୟରେ ଯଦି ତାଙ୍କ ଫୋନରେ ଗୋଟେ ନୋଟିଫିକେସନ୍ ଆସେ, ତାହେଲେ ସବୁ କାମ ଛାଡ଼ିକି ସେମାନେ ଫାଷ୍ଟ ଫୋନ୍ ନୋଟିଫିକେସନ୍କୁ ଚେକ୍ କରନ୍ତି। କାରଣ ସେମାନେ ଯଦି ଫେସବୁକ୍ରେ କି ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ କି ଷ୍ଟୋରି ଦେଇଥିବେ, ଫାଷ୍ଟ ଚେକ୍ କରିବେ କେତେ ଲାଇକ୍ ଆସିଲା, କେତେ ଭ୍ୟୁଜ୍ କଲା। ମୋବାଇଲ କମ୍ପାନୀ ସବୁବେଳେ ମୋବାଇଲ ଆପ୍ସକୁ ଆଟ୍ରାକ୍ଟିଭ୍ କରିବାରେ ବ୍ୟସ୍ତ ରହୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ମୋବାଇଲ ଆପ୍ସ ଆଉ ମୋବାଇଲ ଫୋନ୍ ଡିଜାଇନ୍ ଯେତେ ଆଟ୍ରାକ୍ଟିଭ୍ ହେବ, ଲୋକମାନେ ତାକୁ ସେତେ ୟୁଜ୍ କରିବେ ଆଉ ଟାଇମ୍ ଦେବେ। ଇଣ୍ଡିଆରେ ହ୍ୱାଟ୍ସଆପ୍ ୟୁଜର୍ 340 ମିଲିୟନ୍, ଯାହାକି ୱାର୍ଲଡରେ ସବୁଠାରୁ ହାଇଏଷ୍ଟ ୟୁଜର୍। ସେକେଣ୍ଡରେ ହେଉଛି ବ୍ରାଜିଲ, ଯିଏକି 99 ମିଲିୟନ୍ ୟୁଜର୍, ମାନେ 41 ମିଲିୟନ୍ ହେଉଛି ଡିଫରେନ୍ସ। ଆଉ ଫେସବୁକ୍ ୟୁଜର୍ ଇଣ୍ଡିଆରେ 346 ମିଲିୟନ୍। ଦ୍ୟାଟ୍ ମିନ୍ସ ଅଲ୍ ଓଭର୍ ୱାର୍ଲଡରେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ର ବଡ଼ ବଜାର ହେଉଛି ଇଣ୍ଡିଆ। ଏ ଯେଉଁ ମୋବାଇଲ ଫୋନ୍ ଆଉ ସୋସିଆଲ ମିଡ଼ିଆ, ଏହା ଆମର ଟାଇମ୍, ମନି, କ୍ୟାରିୟର ଏବଂ ଲାଇଫକୁ ବର୍ବାଦ କରୁଛି ବା ନଷ୍ଟ କରୁଛି। ଲକଡାଉନ୍ ହେବା ପରଠାରୁ, ସ୍କୁଲ କଲେଜ ବନ୍ଦ ହେବା ପରଠାରୁ ସାଧାରଣତଃ ପିଲାମାନେ ଅନଲାଇନ୍ କ୍ଲାସ୍ କଲେ। ତେଣୁ ଘରେ ପିଲାମାନଙ୍କୁ ଗୋଟେ ଫୋନ୍ ଦିଆଗଲା। ତେଣୁ ସେମାନେ ଅନଲାଇନ୍ କ୍ଲାସ୍ କରିବା ବଦଳରେ ସୋସିଆଲ ମିଡ଼ିଆ ଆଡ଼ିକ୍ସନ୍ ହେଇ ଚାଲିଲେଣି। ତେଣୁ ନିଜ ପିଲାଙ୍କୁ, ନିଜ ପରିବାର ଲୋକଙ୍କୁ ଏବଂ ନିଜକୁ ମୋବାଇଲ ଫୋନ୍ ଆଡ଼ିକ୍ସନ୍ରୁ ରକ୍ଷା କରିବା ପାଇଁ ହେଲେ ନିଜ ମୋବାଇଲକୁ ବେଶୀ ୟୁଜ୍ କରନ୍ତୁ ନାହିଁ, ଅତି ଜରୁରୀ ସମୟରେ ୟୁଜ୍ କରନ୍ତୁ। କାହିଁକିନା ଯଦି ଗୋଟେ ନୋଟିଫିକେସନ୍ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ଚେକ୍ ନ କରିକି ତମ କାମ ସରିଲା ପରେ ଚେକ୍ କଲେ ବି କିଛି ଅସୁବିଧା ହେଇଯିବ ନାହିଁ। ତେଣୁ ଆଗରୁ ଆମେମାନେ ଇଂରେଜମାନଙ୍କର ଶାସନରେ ଶାସିତ ହେଉଥିଲୁ ବା ଗୋଲାମ ହୋଇକି ଥିଲୁ। ଏବେ ଆମେମାନେ ନୋଟିଫିକେସନ୍ର ଗୋଲାମ ହେଇଯାଇଛୁ। ଯଦି ଗୋଟେ ନୋଟିଫିକେସନ୍ ଆସିଲା, ଆମେ ସାଙ୍ଗେ ସାଙ୍ଗେ ସାଲ୍ୟୁଟ୍ କରିଦେଉଛୁ, କହୁଛୁ ଆମେମାନେ ପୁରା ଫ୍ରି ଅଛୁ ଆଉ ଆମେ ତୁମ ସେବାରେ ହାଜିର। ତେଣୁ ଫୋନ୍କୁ ନିଜର ଗୋଲାମ ବନାଅ, ନା କି ତାର ଗୋଲାମ ରୁହ। ତେଣୁ ଫୋନ୍କୁ ନିଜର ଗୋଲାମ ବନାଅ। ଯେତେବେଳେ ତୁମର କାମ ପଡ଼ିବ, ସେତିକିବେଳେ ଫୋନ୍କୁ ୟୁଜ୍ କର। କାମ ସରିଲା ତ ଫୋନ୍କୁ ସାଇଡ଼୍ କରିଦେବ। ଥ୍ୟାଙ୍କ ୟୁ।